Hello friends. Hello friends. देखंदो आपण माने कर एक्सप्रेशन ऑफ एंगर आपण तो रागी जाउचंती रागीला बळे केते वैरायटी रे आपण रिप्लाई करबे हां सार करते उठे कोन सा रागीला में कोन कहू सर नॉनसेंस ए टाइप का कॉमन वर्ड इडियट कहूचू इडियट कह दो बड़ा स्लैंग वर्ड हमें स्लैंग सिखू ना आपण भल भाबर आपण केमती आंसर टा देबे रिप्लाई टा देबे रागी किना देबे सर यस सर फास्ट असर टिक एक्सप्लेन करिवे আমি এটি লিখিছো আবসোলেটলি নট আমি কোক টাইম আমি ইউজ করি আবসোলেটলি নট আপনার যেত রাগি যাইতে বহু দেখিথে ম্যাডাম সিন যেত বহু এগ্রি হুম আপনার জন তো এগ্রি হওয়া চাও না যদি সব জন কহিলা উইল ইউ কম টু দ্য মার্কেট টুমরো আবসোলেটলি নট স্যার মার্কেট এক্সাম্পলটা এত হব না রাগিলা বেলা আউ কিছু কুহতু স্যার দেখন্তু দি জনকর আর্গুমেন্ট চলছে সিচুয়েশন ভাবন্তু আর্গুমেন্ট করছন্তি କଣ ନା ଫକ୍ ଥଟ୍ ଥିଙ୍କ୍ ଏବାଉଟ୍ ଏ ମୋବାଇଲ୍ ମୁଁ କହୁଛି ଏ ମୋବାଇଲ୍ଟା ଖରାପ ତମେ କହୁଛ ସବୁ ବେଷ୍ଟ ମୋବାଇଲ୍ ତ ମୁଁ ଯେଉଁ କହିଲି ଏଇଟା ବହୁତ ଖରାପ ଆପଣ କହୁଛ ଆବସୋଲ୍ୟୁଟଲି ନଟ୍ ଏକ୍ସେଲେଣ୍ଟ ପଏଣ୍ଟ ଇଜ୍ ଆବସୋଲ୍ୟୁଟଲି ନଟ୍ ଆବସୋଲ୍ୟୁଟଲି ନଟ୍ ତା ମାନେ ସମ୍ପୂର୍ଣ୍ଣ ଭୁଲ ବଢ଼ିଆ ହିସାବ ତା ମାନେ ଏଇଟା ବଢ଼ିଆ ସାର୍ ଆର୍ଗୁମେଣ୍ଟ ବେଳେ କହିବେ ସାର୍ ତାପରେ ଯଦି ମୁଁ କହିଲି ଏ ଫାଲତୁ ମୋବାଇଲ୍ଟେ ଆର୍ ୟୁ କିଡିଂ ଆର୍ ୟୁ କିଡିଂ ମି ଆମେ ସେମାନେ ଏତେ ବଢ଼ିଲା ମୋବାଇଲ୍ ଆପଣ କହୁଛ ଫାଲତୁ ମୋବାଇଲ୍ ତ ସେ ମୋବାଇଲ୍ ବିଷୟରେ ତ ଧାରଣା ଅଛି ଓଡ଼ିଆରେ ସବୁ ରାଗି କହୁଛୁ ଆଉ କିଡିଂ ମଜା କରୁଛି କିରେ ମୋର ଶୁଣ ଏତେ ପଇସା ଖର୍ଚ୍ଚ କରିକି ବଢ଼ିଆ ମୋବାଇଲ୍ ନେଇଛି ହଁ ମୁଁ ଏତେ ଚେକ୍ କରିକିନା ମୋବାଇଲ୍ଟା କିଣିଛି ଆର୍ ଏଲ୍ସ କିଛି ଯଦି ଗୋଟେ ଲୋକ ଜଣେ କିଛି ନିଜ ଓପିନିଅନ୍ ଦେଉଛି ଜାଣିଛୁ ୟାର ଆରେ ସେଇଟା ଭାରି ଖରାପ ଜିନିଷ ଏ ଡୋଣ୍ଟ ମେକ୍ ମି ଲାଫ୍ ୟାର ମାନେ ମୁଁ ହସଟା ତା ଉପରେ ହସୁନି ତମ ଉପରେ ହସୁଛି କାରଣ ତମ ଧାରଣା ନାହିଁ ତମେ ଭୁଲ ଇନଫର୍ମେସନ୍ ଦେଉଛ ମାନେ ଏକ୍ସେସ୍ ଜଣେ ଜଣେ କହୁଛି ତାର କିଛି ଜାଣିନି ତାର ଆଇଡିଆ କିଛି ନାହିଁ ସେ କହିଦେଉଛି ଆଉ ଆପଣ ତାକୁ ଆକ୍ସେପ୍ଟ କରୁନାହାନ୍ତି ଆଇ ଡୋଣ୍ଟ ମିନ୍ ଡୋଣ୍ଟ ମେକ୍ ମି ଲାଫ୍ ଏଟ୍ ତୋ ପଏଣ୍ଟରେ ମୋତେ ହସା ନା ତୁ ଜାଣିନୁ ଜିନିଷ ଠିକ୍ ଜିନିଷ ଭେରିଫାଇ କରି କହ ସାର୍ ୟୋର୍ ପଏଣ୍ଟ ଇଜ୍ ନଟ୍ ଆକ୍ସେପ୍ଟେବଲ୍ ଆପଣ ଗୋଟେ ଜାଗା କହିପାରିବେ ପଏଣ୍ଟ ଆକ୍ସେପ୍ଟ ହେଉନି ସାର୍ ତା ପଏଣ୍ଟଟା ସାର୍ ରିଂ ସମୱାନ୍ସ ଡେକ୍ ନେକ୍ ସମୱାନ୍ସ ନେକ୍ ରିଂ ମାନେ ତଣ୍ଟି ଛିପି ଦେବା ଓଡ଼ିଆରେ ଖାଣ୍ଡି ଓଡ଼ିଆରେ ସାର୍ ଆମେ କହିବା ତ ସେ କ'ଣ ଏମିତି ଏମିତି ସେ କ'ଣ ହେଉଛି ଆଜିକାଲି ଜମାରୁ ମୋ କଥା ବୁଝୁନି ଶୁଣୁନି ହଇ ସେ ମୋ ସାମ୍ନାକୁ ଆସୁ ମୁଁ ତା ତଣ୍ଟି ଛିପିଦେବି ଆଉ ରିଂ ହିଜ୍ ନେକ୍ ବେକ ଚିପିଦେବି ସାର୍ କ'ଣ ମୋ ନାଁରେ ଏମିତି କଥା କହିଲା ସେ ସମାନ ଜାଗାରେ ଆପଣ ହିଜ୍ ହର୍ ବସେଇ ପାରିବେ ସାର୍ ତାପରେ ସାର୍ ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍ ୟୁ ଆର୍ କମ୍ପ୍ଲିଟଲି ରଙ୍ଗ୍ ୟୁ ଆର୍ ଆବସୋଲ୍ୟୁଟଲି ରଙ୍ଗ୍ ଯେଉଁଟା କ'ଣ ଆଜ୍ଞା ଆପଣଙ୍କର ଇନଫର୍ମେସନ୍ ଯେଉଁ ଦେଉଛନ୍ତି ନା ଆପଣ ସମ୍ପୂର୍ଣ୍ଣ ଭୁଲ ଆପଣ କିଛି ଜାଣିନାହାନ୍ତି ଗପର ଗପର ହେଉଛନ୍ତି କାହାକୁ ଜଣେ ଡିରେକ୍ଟଲି କହିବାଟା ୟୁ ଆର୍ ଆବସୋଲ୍ୟୁଟଲି ରଙ୍ଗ୍ ଖରାପ ଲାଗୁଛି ଟିକେ ଆମେ ଏଡ୍ କରିପାରିବା ଟିକେ ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍ ୟୁ ଆର୍ ଆବସୋଲ୍ୟୁଟଲି ରଙ୍ଗ୍ ୟୋର୍ ପଏଣ୍ଟ ଇଜ୍ ନଟ୍ ଆକ୍ସେପ୍ଟେବଲ୍ ତାପରେ ସାର୍ କିଏ ଜଣେ କିଛି ଗୋଟେ କହୁଛି ଆପଣଙ୍କୁ ଯେତେବେଳେ ଆମ ମରିଯିବି ପଛେ ନା ତୋ କଥାକୁ ବିଶ୍ୱାସ କରିବିନି ଜମାରୁ ନୁହ ଓଭର୍ ମାଇ ଡେଡ୍ ବଡି ଆଇ ଉଇଲ୍ ନଟ୍ ଟ୍ରଷ୍ଟ ୟୁ ମୁଁ ତୋତେ ଟ୍ରଷ୍ଟ କରିବିନି ସେଟା ମୋ ମୃତ ଦେହ ବି ତୋତେ ଟ୍ରଷ୍ଟ କରିବନି ଯେଉଁଟା କହନ୍ତି ନାଇଁ କି ରାଗିକି ନା ଓଭର୍ ମାଇ ଡେଡ୍ ବଡି ସେଇଟା କହୁଛନ୍ତି ଆଇ ୱିଲ୍ ନେଭର୍ ଡୁ ଇଟ୍ ଆଇ ୱିଲ୍ ନେଭର୍ ଡୁ ଇଟ୍ ବିକଜ୍ ଇଟ୍ସ ଓଭର୍ ମାଇ ଡେଡ୍ ବଡି ଆରେ ମୁଁ ତୋ କଥାରେ ଜମା ବିଶ୍ୱାସ କରିବିନି ସେଟା ମରିଗଲେ ବୋଲି ମୋ ଲାସ୍ ବି ତୋତେ ବିଶ୍ୱାସ କରିବନି ତୋ କଥାରେ ଜମା ଯିବନି ଓଭର୍ ମାଇ ଡେଡ୍ ବଡି ଆଇ ୱିଲ୍ ନଟ୍ ଟ୍ରଷ୍ଟ ୟୁ ଓକେ ରାଇଟ୍ ସାର୍ ତାପରେ ସାର୍ ଅଧିକା ଗପର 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 ଘରେ ଚଳା ଚିଡ଼ିଗଲେଣି ହଁ ଗୋଟେ ମିନିଟ୍ ଆଣେ ୱେଟ୍ ଏ ମିନିଟ୍ ତ ଚୁପ୍ କିପ୍ କ୍ୱାଇଟ୍ ରାଗି କହୁଛନ୍ତି ଟିକେ ଚୁପ୍ ରହିବୁ ଆମେ ଯୋଗ ଓଡ଼ିଆ ଟିକେ ଚୁପ୍ ରହିବୁ ୱେଟ୍ ଏ ମିନିଟ୍ ଆଇ ହାଭ୍ ଏ ପଏଣ୍ଟ ଆଉ କେତେବେଳେ କିଛି ଆର୍ଗୁମେଣ୍ଟ ହେଲାରେ ୱାଟ୍ସ ଦ ମିନିଂ ଅଫ୍ ଦିସ୍ ଆରେ କ'ଣ ଫାଲତୁ ଜିନିଷ ଗପୁଛୁ କ'ଣ ମିନିଂଲେସ୍ ଥିଙ୍ଗସ୍ ଗୁଡ଼ା ଗପୁଛୁ ବକବାସ୍ ଗପୁଛୁ ତ ସେଇ ଜାଗାରେ କହୁଛୁ ୱାଟ୍ସ ଦ ମିନିଂ ଅଫ୍ ଦିସ୍ ୟୁ ଆର୍ ସେଇଙ୍ଗ୍ ଏବାଉଟ୍ ତୁ ଯାହା କହୁଛୁ ତାର ଅର୍ଥ ବି କିଛି ନାହିଁ ସେଇଟା What's the meaning of this? Come on. ଜାଣିଗଲା ଭଲ ଲାଗିଲା ଯଦି ଅନଲାଇନ୍ କ୍ଲାସ୍ ଯଥାଶୀଘ୍ର ଜଏନ୍ କରନ୍ତୁ ଆହୁରି ବେନିଫିଟ୍ ପାଇବେ ସାଙ୍ଗମାନଙ୍କୁ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ ଯେ ଏତେ ବଢ଼ିଆ ଜିନିଷ ଦିଆହେଉଛି ଆମେ ଆପଣଙ୍କ ଭଲ ପାଇଁ ଆଉ ଗୋଟିଏ ସବସ୍କ୍ରାଇବ୍ କଟନ୍ ନିଶ୍ଚିତ ଦେବେ ସେୟାର କମେଣ୍ଟ କରିବାକୁ ଛାଡ଼ିବେନି ରହିଲି ଫ୍ରେଣ୍ଡସ୍ ଇଫ୍ ୟୁ ଲାଇକ୍ ଦ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ କ୍ଲିକ୍ ଦ ବେଲ୍ ଆଇକନ୍ ସୋ ଦ୍ୟାଟ୍ ୟୁ ୱିଲ୍ ଗେଟ୍ ନୋଟିଫିକେସନ୍